ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜୁଡ଼ିଆ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ମନ୍ଦିର ନିକଟରେ ଭୋର 3ଟାଠାରୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଲା। ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ହରିନାମରେ ମଜି ଠାକୁର ଦର୍ଶନ କରି ପରେ ପ୍ରସାଦ ସେବନ କରିଥିଲେ। ଗୁଜୁଡ଼ିଆ ଗ୍ରାମର ଗ୍ରାମବାସୀ ଦୁଆର ସଜ ଓ ଏଠାର ପରମ୍ପରା ରହିଛି ବାର ବର୍ଷର ତେର ପର୍ବ। ଏଠାର ମୁଖ୍ୟ ପର୍ବ ହେଲା ରାହାସ ପୂର୍ଣ୍ଣିମା, ଦ୍ୱିତୀୟ ହେଲା ରଥଯାତ୍ରା। ଯେତେ ଜଗନ୍ନାଥଙ୍କର ଯେତେ ପର୍ବ ଅଛି ସବୁ ଏଠି ପର୍ବ କରାଯାଏ। ମୁଖ୍ୟ ହେଉଛି ଦଧିମାନଙ୍କର ପର୍ବ। ଦଧିମାନ ଆମର ଏଠି ଚାରିମୂର୍ତ୍ତି ଅଛନ୍ତି। ମୁଖ୍ୟ ପର୍ବ ମୁଖ୍ୟ ହେଲା ହେଉଛି ଦଧିମାନ ଅଛନ୍ତି, ଯାହାକି ଆମ ପରମ୍ପରା ବଜାୟ ରଖିଛି। ଓଡ଼ିଶାର ସାରା ଭାରତବର୍ଷରେ ଯାହାକି ନଥାଏ ଏଠି ଆମ ଚାରିମୂର୍ତ୍ତି ରହିଅଛନ୍ତି, ଯାହାକି ଦଧିମାନଙ୍କର ସ୍ଥାପନ କରାଯାଇଛି। ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତର ଯେଉଁ ଗୁଜୁଡ଼ିଆ ଗ୍ରାମ, ଏହା ଅତ୍ୟନ୍ତ ନିଆରା। କାରଣ ଏଠି ଏଭଳି ଏକ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଯେଉଁଟାକି କେଉଁଠି ପ୍ରାୟ ଓଡ଼ିଶାରେ ପାଇବେ ନାହିଁ। ତା'ର କାରଣ, ଏହା ଭିତରେ ଜଗନ୍ନାଥ, ଦେବଦେବ, ମହାଦେବ, ମା ଦୁର୍ଗା, ଲକ୍ଷ୍ମୀ ଏବଂ ହନୁମାନଙ୍କର ମନ୍ଦିର, ଏବଂ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ପ୍ରସାଦ ସେବନ ପାଇଁ ପାଖାପାଖି 5000ରୁ ଅଧିକ ଲୋକମାନଙ୍କ ପାଇଁ ଆୟୋଜନ କରାଯାଏ। ନିଆରା ହେଉଛି ଏଠି ସବୁ ଧର୍ମ, ସବୁ ପ୍ରକାର ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଏ ପ୍ରକାର ପର୍ବକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏତଦ୍ ଭିନ୍ନ ଆମର ଲୋକମାନଙ୍କ ପାଇଁ ଯେଉଁ ପ୍ରସାଦ ସେବନ, କେହି ପ୍ରାୟ ଏଠୁ ଫେରନ୍ତି ନାହିଁ। ଶେଷ ପର୍ଯ୍ୟନ୍ତ ରାତିଦିନ ଏକତ୍ରିତ ହୋଇ ସମସ୍ତ ଲୋକମାନେ ସମସ୍ତେ ସହଯୋଗ କରି ଏ କାର୍ଯ୍ୟକୁ ରାତିଦିନକୁ ଏକାକାର କରି ଏ ପ୍ରକାର କାର୍ଯ୍ୟକ୍ରମକୁ ରଖିଥାନ୍ତି। କ'ଣ ଆଜି ପ୍ରୋଗ୍ରାମ ହେଉଛି, କ'ଣ ନିଆରା ରହିଛି ପର୍ବ? ଏ ପଞ୍ଚାୟତରେ କେତେଟା ଗାଁ ଅଛି ଯାଇକି ଲୋକ ଏଠି ସମାଗମ? କୋଉ କୋଉ ଗାଁ ମେନ୍ କରିକି ମାନେ ଆପଣ ଏଠି କେତେ ବର୍ଷ ହେଲା ରହିଲେଣି, କ'ଣ କ'ଣ ଆପଣ ଭାବୁଛନ୍ତି ଠାକୁରଙ୍କ ପ୍ରତି କ'ଣ ବିଶ୍ୱାସ ରହିଛି? ଓପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।